ଆଶା କରୁଛି ବହୁତ ଶୀଘ୍ର ମୋ ବାହାଘର ପରେ ପରେ ଏମାନେ ବିବାହ ହୁଅନ୍ତୁ। ଏମାନେ ଯେତିକି ନେଇଥିବେ ମୁଁ ତା'ର ଡବଲ ବି ନେବି। ତ ମୁଣ୍ଡରେ ହାତ ଦେଲେ କିଛି ହେବନି, ମୁଣ୍ଡରେ ହାତ ଦେଲେ କିଛି ହେବନି। ଦେଖନ୍ତୁ ଯୋଡ଼ି କିଏ ଠିଆ ହେଇଛନ୍ତି, ଏକ ଦୁଇ ଯୋଡ଼ି ଏଠି ଠିଆ ହେଇଛନ୍ତି। ମୁଁ ମଝିରେ କବାବ ବି ହଟି ହଉଛି, ତା ଛଡା ମତେ ଆଣି ଠିଆ ବି କରିଛି। ଅଲରେଡି ବାହାଘର ହେଇସାରିଲାଣି ଆମର, ମତେ ଭାଇ ଶୁଣନ୍ତୁ, ହିସାବ ମୁଁ ଦେବି। ରାନୀରେ ଚାରିଥର ବାହା ହେଇଛି, ସାବିତ୍ରୀରେ ଦ୍ୱିତୀୟ ବାହା ହେଇଛି, ଆଉ ଏବେ ଗୋଟେ ଫିଲ୍ମ ରିସେଣ୍ଟ ଚାଲିଛି ତା ଦେହରେ ବାହା ହେଇଛି। ସୁରମୟଙ୍କ ସହିତ ଫିଲ୍ମ କରିଥିଲି, ସାର୍ଥକରେ ତା ଦେହରେ ବାହାଘର ହେଲାନି, ମାଙ୍ଗଲା, କେତେ କ'ଣ ହେଇଛି ମୋ ଲାଇଫ୍ରେ, କେଉଁଟା କେଉଁଟାରେ ହିସାବ ଦେବି କୁହ। ଆକ୍ଚୁଆଲି ଆଜି ଦୁଇଟା ଖୁସି ଖବର, ଏକରେ ଆମ ପ୍ରିୟଙ୍କା ହିରୋଇନ୍ ମ୍ୟାମ୍ଙ୍କର ବାର୍ଥଡେ ୱିଥ୍ ଆଜି କର ଭାଇ, ଆଉ ପ୍ରିୟଙ୍କା ମ୍ୟାମ୍ଙ୍କର ଗୋଟେ ନୂଆ ସୁନ୍ଦର ମ୍ୟୁଜିକ୍ ଟିଜର୍ଟା ରିଲିଜ୍ ହେଇଛି, ମ୍ୟୁଜିକ୍ ଭିଡ଼ିଓର ଟିଜର୍ ରିଲିଜ୍ ହେଇଛି, ବଞ୍ଜାରା ହେଲି ତ ପ୍ରେମରେ ବହୁତ ସୁନ୍ଦର ହେଇଛି। ନାଇଁ ଜମା ନୁହଁ, ସିଏ ତ ଅଲରେଡି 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 ଷ୍ଟାର୍ ମୋ ଭାଇ, କିଏ ଷ୍ଟାର୍, ମୁଁ ଷ୍ଟାର୍ ପାଇଁ ଜମା ନୁହଁ, ଏ ଭାଇମାନେ ସବୁ ଷ୍ଟାର୍, ୟୁଥ୍ ସେନ୍ସେସନ୍ ସମସ୍ତେ। ତ ଆମେ ଯେଉଁଠି ଅଛୁ ସେଇଠି ଅଛୁ ଥାଉ, ସେମିତି ଆମେ ଠୁକୁର ଠୁକୁର ଚାଲି ଆଗରୁ ବଢ଼ୁ, ଭାଇମାନେ ଆଗକୁ ଯାଆନ୍ତୁ, ଆଗ ରାସ୍ତା ଆମକୁ ଦେଖାନ୍ତୁ। ଅନୁଷ୍କା ଆସିବେନି, ଅଛନ୍ତି ସାଇଡ଼୍ରେ ହିଁ ଅଛନ୍ତି, ଅନୁଷ୍କା ସେ ବି ଆସୁଛନ୍ତି। ଟିଜର ମୁଁ ଆଜି ସୁଟ୍ରୁ ଫେରିଲା ବେଳେ ଦେଖିଛି, ବହୁତ ସୁନ୍ଦର ହେଇଛି, ମୁଁ କମ୍ପ୍ଲିମେଣ୍ଟ ବି ଦେଇସାରିଛି କି ବହୁତ ବଢ଼ିଆ ହେଇଛି। ଆଣ୍ଡ ସ୍ମୃତି ଭାଇ ଡିରେକ୍ସନ୍ ଦେଇଛନ୍ତି, ତ ଅବଭିୟସ୍ଲି ନୋ କମ୍ପ୍ଲେନ୍ସ। ମୁଁ ତ ଗୋଟେ କରିଛି, କାହିଁକି ମୋ ଦାନ ପାଣି ଗୋଟେ ଖର୍ଚ୍ଚ କହିଲା, ଗୋଟେ ନୁହଁ ନା ମି ବ୍ରାଣ୍ଡ ନା ଜମା, ତମେ ଯେତେ ଲାଜିଲେ ବି ଜମା ଲାଜିବି କାହିଁକି, ଆପଣ ମାନେ ଖୁସି ତ ମୁଁ ଖୁସି, ସତ ଯୋଉଟା ସତ ଅଲରେଡି କହୁଛନ୍ତି ସିନା ଗୋଟେ, କିନ୍ତୁ ଆମେ କାମ କାହିଁକି ଆସୁଛୁ, ମୁଁ କେତେ ମ୍ୟୁଜିକ୍ ଭିଡ଼ିଓ କରୁଛି ଆପଣ ମାନେ ବି ଦେଖୁଥିବେ, ମୁଁ ବହୁତ କମ୍ କରୁଛି, ସେଟା ତ ଛାଡ଼, ସେଟା ତ ଗଳି ଗଳି ସମସ୍ତେ ଜାଣିଛନ୍ତି, ଗାଁ ଗଣ୍ଡାରେ ସମସ୍ତେ ଜାଣିଛନ୍ତି, ଆମେ ତ ଛୋଟବେଳୁ ସ୍ପେଶିଆଲି ଦେଖି ଆସୁ, ଛୋଟବେଳୁ କହିଲା ମୁଁ ଛୋଟବେଳୁ ଦେଖି ଆସୁଛି, ମତେ ଲାଗିଲା ମୁଁ ଅଶ୍ରୁମୋଚନ ମହାନ୍ତିଙ୍କ ମାନେ ବୟସର ଲୋକ, ମୁଁ ଅଶ୍ରୁ ଦୁଃଖୀରାମ ସାହୁଙ୍କ ଅମଳ ଲୋକ, ମତେ ଲାଗିଲା ଛୋଟବେଳେ ଦେଖୁଥିଲେ ଭାଇ, ସତ କଥା କହୁଛି, ମିଛ କହିବିନି, ଦେଖି ଆସିଛି ଭାଇ, ଯେତେବେଳେ ବୁଦ୍ଧି ପଶୁନଥିଲା ମାଇଣ୍ଡ ସେତେବେଳେ ଦେଖିଛି ଭାଇ, କାହିଁ ମିଛ କହିବି ଭାଇ, ଭାଇ ମତେ ବି କମ୍ ବୟସ, ମୁଁ ଏତେ ବଡ଼ ଲୋକ ନୁହଁ, ଏତେ ଯୋଉ କହିଲା ଛୋଟବେଳେ ବୁଦ୍ଧି ନଥିଲା ମୁଣ୍ଡରେ ଦେଖୁଥିଲା, ମୁଁ ଛୋଟ ବୟସର ତ ସେମ୍ ବୟସ ହବ, ସେମ୍ ବୟସ ହବ, ବର୍ଷେ ଦୁଇ ବର୍ଷ ଏପଟ ସେପଟ ହବ, ତା ବୋଲି ମତେ ମଶୃମ ସାର୍ଙ୍କ ପାଖକୁ ପଠାନି କି ଦୁଃଖୀ ଲାଗୁଛି। ତାଙ୍କଠୁ ଆମେ ଭିତରିଆ ଶିଖୁ ଯେ ଆକ୍ଚୁଆଲି ରୋମାଣ୍ଟିକ କେମିତି ହୁଅନ୍ତି, ରୋମାନ୍ସ କେମିତି ହୁଏ, ଚମତ୍କାର କମେଣ୍ଟ, ଚମତ୍କାର ଆକ୍ଟିଂ କହିବା କଥା, ମୁଁ କହୁଛି କି ଚମତ୍କାର କମେଣ୍ଟ ତମର, ସତ କଥା। 29 April ହେଉଛି, ଯେହେତୁ ଏଇଟା ପ୍ରିୟଙ୍କା ମ୍ୟାମ୍ଙ୍କ ବାର୍ଥଡେ ଥିଲା, ଆଜି ଟିଜର୍ ରିଲିଜ୍ ହେଲା, 29 April ମୋ ବାର୍ଥଡେ ଅଛି, ତ ଓବିୟସ୍ଲି ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି, ଦେଖନ୍ତୁ ଆମ ଯେଉଁ ଯାହା କହିଥିଲି, ଦର୍ଶକମାନେ ଆମକୁ ଭଲ ପାଇବା ଏତେ ସାରା ଦେଉଛନ୍ତି, ତ ଆମ ତରଫରୁ କିଛି ଗୋଟେ ରିଟର୍ଣ୍ଣ ଗିଫ୍ଟ ତ ଦରକାର ତାଙ୍କୁ, ଆମେ ତ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁନୁ, ସମସ୍ତେ ଯାଇପାରିବୁନୁ, ସମସ୍ତେ ଫୋନ୍ରେ ତ ଆସିପାରିବୁ, ସମସ୍ତେ ଲାପିରେ ତ ଆସିପାରିବୁ, କେଉଁଥିରେ ତ ଆସିପାରିବୁ, ତ ଆଶା କରୁଛି ଯେମିତି ଭଲ ପାଇବା ରାଉତକୁ ଦେଉଛନ୍ତି, ଅନୁଷ୍କାକୁ ଦେଉଛନ୍ତି, ସେମିତି ଭଲ ପାଇବା ଏ ମ୍ୟୁଜିକ୍ ଭିଡ଼ିଓକୁ ଦେବେ, ମୋତେ ତ ଦିଅନ୍ତି ଆପଣମାନେ, ମୁଁ ଜାଣିଛି କିଛି ନେବିନି, କିନ୍ତୁ ବାହାଘରକୁ ଜବରଦସ୍ତ ନେଇ ମାଗି ଯାଚି କି ଭାଇ କୋଉଠୁ କ'ଣ, କିଏ ପୁରା ଥମ୍ଲେନ୍ ପାଇଁ କହୁଛି, ପୁରା ଭାବି ଭାବି କହୁଛି। ଆରେ ଦେଖନ୍ତୁ ଯୋଡ଼ି କିଏ ଏଠି ଠିଆ ହେଇଛନ୍ତି, ଏକ ଦୁଇ ଯୋଡ଼ି ଏଠି ଠିଆ ହେଇଛନ୍ତି, ମୁଁ ମଝିରେ କବାବ ବି ହଟି ହଉଛି, ତା ଛଡା ମତେ ଆଣି ଠିଆ ବି କରୁଛି, ଅଲରେଡି ବାହାଘର ହେଇସାରିଲାଣି ଆମର, ମତେ ଭାଇ ସାରିଲୁଣି, ଭାଇ ଭାଇ ଶୁଣନ୍ତୁ, ହିସାବ ମୁଁ ଦେବି, ରାନୀରେ ଚାରିଥର ବାହା ହେଇଛି, ସାବିତ୍ରୀରେ ଦ୍ୱିତୀୟ ବାହା ହେଇଛି, ଆଉ ଏବେ ଗୋଟେ ଫିଲ୍ମ ରିସେଣ୍ଟ ଚାଲିଛି ତା ଦେହରେ ବାହା ହେଇଛି, ସୁରମୟଙ୍କ ସହିତ ଫିଲ୍ମ କରିଥିଲି, ସାର୍ଥକରେ ତା ଦେହରେ ବାହାଘର ହେଲାନି, ମାଙ୍ଗଲା, କେତେ କ'ଣ ହେଇଛି ମୋ ଲାଇଫ୍ରେ, କେଉଁଟା କେଉଁଟାରେ ହିସାବ ଦେବି କୁହ। ଏଠି ଆକ୍ଚୁଆଲି ଯୋଡ଼ିଟା ଟିକେ କମ୍ଫର୍ଟେବୁଲ ଲାଗୁନି, କାହିଁକି ନା ଦୁଇ
ହଁ, ଯେହେତୁ ତାଙ୍କର ବାର୍ଥଡେ ଅଛି, ସେ ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କ ଫ୍ରେଣ୍ଡ ସର୍କଲ ହୁଅନ୍ତୁ, ତାଙ୍କ ଗେଷ୍ଟ ମାନେ ସମସ୍ତେ ଆସୁଛନ୍ତି, ତ ଆପଣ ତ ତାଙ୍କଠୁ ବାଇଟ୍ ନେଇଛନ୍ତି, ଆପଣମାନେ ତାଙ୍କ କଥା ଲୋକମାନଙ୍କ ଆଗରେ ଦେଖିବେ। ଆପଣମାନେ ଏମିତି ମିଡ଼ିଆ ଭାଇମାନେ ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦ୍ୱାରା ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଆମ ପ୍ରତି ଥାଉ, ଆଉ ଏଇ ଦୁଇ ଜଣଙ୍କ ପ୍ରତି ବି ଥାଉ। ମୁଁ ଆଶା କରୁଛି ବହୁତ ଶୀଘ୍ର ମୋ ବାହାଘର ପରେ ପରେ ଏମାନେ ବି ବାହା ହୁଅନ୍ତୁ। ଏମାନେ ଯେତିକି ନେଇଥିବେ ମୁଁ ତା'ର ଡବଲ୍ ବି ନେବି, ତ ମୁଣ୍ଡରେ ହାତ ଦେଲେ କିଛି ହେବନି।